हाय गाइस, ये है हमारा राउरकेला का सबसे ऐसा होटल जहाँ पे सबसे टेस्टी खाना बनता है। हाँ, आपको मेरी बात पर विश्वास नहीं होगा, पर यहाँ पे दुनिया का सबसे टेस्टी खाना बनता है। सॉरी सांगे ମୁଁ ହିନ୍ଦୀରେ ଟିକେ ଆତ୍ମବିଶ୍ୱାସ କରିଦେଇଥିଲି। ସରି ଏବେ ଚାଲନ୍ତୁ ଓଡ଼ିଆରେ ହିଁ କହିବି। ଆଉ ଇଏ ହେଉଛନ୍ତି ଜଣେ ୱାର୍କର, ଯିଏ ହେଉଛନ୍ତି ମୋର ଗୋଟେ ଫ୍ରେଣ୍ଡ, ଆଉ ଏସବୁ ଟୁରିଷ୍ଟ। ମୋ ବାପା ଖାଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଫୁଡ୍ ରେସିପି ଅଛି। ଏଠି ସବୁ ପ୍ୟାକିଂ ହେଇକି ମୋ ଆଗରେ ଥୁଆ ହେଇଛି। ମୁଁ ଦେଖୁଛି, ଆପଣ ମାନଙ୍କୁ ବି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏଠି ବହୁତ ସାରା ନୂଆ ନୂଆ ଜିନିଷ ମିଳେ। ମାଛ ମିଳେ, ଚିକେନ୍ ମିଳେ, ମଟନ୍ ମିଳେ, ଡାଲ ମିଳେ, ଚାୱଲ ମିଳେ, ଆଉ ଆଳୁ ଭର୍ତ୍ତା ବି ମିଳେ। ବହୁତ ସାରା ନୂଆ ନୂଆ ଜିନିଷ ମିଳେ। ଆପଣ ଯଦି ରାଉରକେଲା ଆସୁଛନ୍ତି ତାହେଲେ ଏଇଟା ଉଦିତ ନଗର ଛେଣ୍ଡରେ ଆପଣମାନଙ୍କୁ ମିଳିଯିବ। ତ ଏଠିକି ନିଶ୍ଚୟ ଆସିବେ। ଏଇଟା ବହୁତ ଟେଷ୍ଟି ଖାଇବା। ମୁଁ ବି ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ସେଥିପାଇଁ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଭଳି ଆହୁରି ନୂଆ ଜାଗା ଦେଖିବା ପାଇଁ ରହିଲି। ଜୟ ଜଗନ୍ନାଥ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଠିକି ଆସି ଯଦି ଆପଣମାନେ ଏଠିକାର ଖାଇବା ଟ୍ରାଏ କରିବେ ତାହେଲେ ମୋତେ କମେଣ୍ଟରେ ଲେଖିଦେବେ କି ଏଠିକାର ଖାଇବା କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ। ରହିଲି। ଜୟ ଜଗନ୍ନାଥ।